ମୋବାଇଲ ଧରିବାକୁ କେହି ନଥିଲେ, ବାପାଙ୍କର ମୋର ଦୁଇ ଜଣ ବିଲ ଅଡ଼ିଥିଲୁ, ସେଥିପାଇଁ ମୁଁ ଦୁଇଟା ଚପଲକୁ ମୁଁ ଉଠେଇକି ତା ଭିତରେ ମୋବାଇଲ ପୁରେଇ ଦେଇ ଆସିଥିଲି ବିଲ ମାନେ ହିରୋ ଉପରେ। ସେଥିପାଇଁ ଭାବୁଥିଲି ପବନ ହେଲେ କାଳେ ଗଳି ପଡ଼ିବ, ତ ସେଇଠି ରଖିଛି। ଭିଡ଼ିଓ ଟିକେ କ୍ୱାଲିଟି ଖରାପ ହେଇଛି, ଆଡ଼ଜଷ୍ଟ କରିଦିଅନ୍ତୁ ଆଉ ଦେଖନ୍ତୁ ଏବେ ଆଉ। One day later. ସାଙ୍ଗ ମାନେ ଦେଖିବାର ତ ଇଏ ହେଉଛି ବିହନ, ଧାନକୁ ରଖିଲେ ଗଜା ହେଇଯିବ, ତାପରେ ଇଏ ମାନେ ବିଲରେ ପଡ଼ିଲେ ତଳା ହେବ। ତ କାଲି ଆମେ ବାପା ମୁଁ ଯେଉଁ ବିଲକୁ ଯାଇଥିଲୁ ସେଇ ବିଲରେ ଆଜି ପଡ଼ିବ। ତ ଚାଲନ୍ତୁ ଆପଣମାନେ ମଧ୍ୟ ସେ ବିଲକୁ ନେଇଯାଉଛି, ପୁଣି ଥରେ ଦେଖାଉଛି ଆଉ। ବାପା ହେଇକି ଏବେ କୁଣ୍ଡରେ ପୁରେଇବେ, କୁଣ୍ଡରେ ପୁରେଇକି ନେବେ, ଚାଲନ୍ତୁ ଯିବା ବିଲକୁ ଦେଖିବା। ଦେଖିବାର ଟିକେ ବାପା ଏବେ ବିହନ ଆଣିକି ବିଲରେ ପକେଇଲେଣି। ଯେମିତି ଦୁଇଟା ମାନେ କୁଣ୍ଡରେ ଗୋଟେ କୁଣ୍ଡ ଧରିଛନ୍ତି, ଆଉ ଗୋଟେ ଏଇଠି ଥାଇଛି। ଦେଖିଦେଉଛି ବିହନ ପୁରା ଗଜା ହେଇ ଏଇସବୁ ବିହନ ସବୁ ଗଜା ହେଇଯାଇଛି। ତା ତଳା ହେଲେ ରୁଆ ହବ ନେଇକି ଆଉ
ଆଙ୍ଗମାନ ଦେଖିପାରୁଛି ଆମର ଏବେ ସରିଗଲା ସବୁ ଧାନ ଯେଉଁ ଗଜା ହେଇଥିଲା ବିହନ ପଡ଼ିଯାଇଛି ତଳା ହେଲେ ଆଉ ଗୋଟେ ବିଲ ରୁଆ ହେବ ଆଉ ସରିଗଲା ଏ କୁଣ୍ଡରେ ସରିଗଲା ଏ କୁଣ୍ଡରେ ସରିଗଲା ଆମେ ଘରକୁ ଯିବୁ ଆଉ ଟିକେ ଟିକେ ଅଛି ଆଉ ଶିକାର ଦେଖନ୍ତୁ ବାପା ଏଇଥିରେ ଆଣିଥିଲେ ହେଇଗଲା ଦୁଇଟା ଗୁଣ୍ଡ ଆଉ ସେଠି ଆଉ ଗୋଟେ ବିଲ ଏ ହଳ ହେଲାଣି ଟ୍ରାକ୍ଟର ହଳ କରୁଛି ସାପ ସବୁ ପୁଣି କୁଆଡ଼େ ଯିବେ ଏ ପାଣିରେ ବିଲରେ ରହିବେ ଦେଇ ବୋଲବେ କୁକୁର ଖାଇଛି ରେ ଭାତ ଖାଇଲା ନା ଶୋଇଛି